ମୁଁ ରଞ୍ଜିତ, ଏଚ୍ କେ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଗୋଟେ ଏମିତି ଭାଇ ଅଛନ୍ତି, ଯାହା ପିଲାଙ୍କ ମନ ନେଇ ସେ ଚଳିଛନ୍ତି ଆଉ ଯାତ୍ରା ଜଗତକୁ ଆଗେଇ ନେଇଛନ୍ତି, ଯେଉଁଥିପାଇଁ ଦର୍ଶକଙ୍କର ଭିଡ଼ ଲାଗେ ଫାଷ୍ଟ ସିନ୍ କି ଫାଷ୍ଟ ମେଲୋଡ଼ି ଦେଖିବା ପାଇଁ। ସେ କେମିତି କ'ଣ ଆଗେଇ ନେଇଛନ୍ତି, ପିଲାଙ୍କ ମନ ଛୁଇଁକିରି ଏତେ ବଡ଼ କାର୍ଯ୍ୟକ୍ରମକୁ ସେ ଆଗେଇ ନେଇଛନ୍ତି। ଆସନ୍ତୁ, ତାଙ୍କ ମୁହଁରୁ କିଛି କଥା ଶୁଣି ନେବା। ନମସ୍କାର ଭାଇ। ନମସ୍କାର। ଆପଣଙ୍କ ନାଁ? ମୋ ନାଁ ଚନ୍ଦନ ବେହେରା ଆଉ ଅପେରା ସୂର୍ଯ୍ୟ ମନ୍ଦିରରେ କୋରିଓଗ୍ରାଫର ହିସାବରେ ଅଛି। ଆଉ ଗୋଟେ କଥା, ଆପଣ କିଛି ଶିଖଉଛନ୍ତି ପିଲାମାନଙ୍କୁ ନା କିଛି କି ଭୁଲ କଲେ ଗାଳି କରୁଛନ୍ତି ନା କିଛି ମାଡ଼ ମାରୁଛନ୍ତି? ଆଜିକାଲି ତ ମାଡ଼ ଉଠିଗଲାଣି ଆଉ ପିଲାମାନଙ୍କ ମନ ନେଇ କାମ କରିବାକୁ ପଡ଼ୁଛି। ଧର ଗୋଟେ ପିଲା ଆମର ଗୋଟେ ମୁଭମେଣ୍ଟ ଦେଖାଉଛି, ଗୋଟେ ପିଲାଟା କରିପାରୁନି, ବାଇଚାନ୍ସ ଧର ତା ପିଲା ଆଉ ଗୋଟେ ମୁଭମେଣ୍ଟ ମୁଁ ବି ଚେଞ୍ଜ କରିଦେଉଛି। ତାଙ୍କ ମନ ନେଇକି ମୁଁ କାମ କରୁଛି ଆଉ ଆଜି ପର୍ଯ୍ୟନ୍ତ ହେଲେ ପିଲାମାନେ ମୋ ସହିତ ସାଥ ଦେଇକି ଅଛନ୍ତି ଆଉ ପିଲାମାନେ ବି ସାଥ ଦେଉଛନ୍ତି। ଆପଣଙ୍କର ଲାଇନରେ କେତେ ବର୍ଷ ହେଇଗଲା? ଏ ଲାଇନରେ ମୋର 22 ବର୍ଷ ହେଇଗଲା। 22 ବର୍ଷ। ପ୍ରଥମ ମୁଁ ଶିଶୁ କଳାକାର ଭାବରେ ଆସିଥିଲି ଯାତ୍ରା ଜଗତକୁ ଆଉ ପ୍ରଥମ କଳିଙ୍ଗ ଗଣନାଟ୍ୟରେ ଷ୍ଟାର୍ଟିଂ ହେଇଥିଲା ଆଉ ଶିଶୁ କଳାକାର ଭୂମିକାରେ ପାର୍ଟ କରୁଥିଲି। ଫଗୁଣ ଦେଇଛି ପହିଲି ଚିଠି, ପିତା ମହାନ୍ତି ମିଛ କହନ୍ତି ଆଉ ଏମିତି ଖଣ୍ଡା ଯେଉଁଟା କହନ୍ତି, ଛୋଟ ଛୁଆ ଖଣ୍ଡା ଗୋଟାନ୍ତି, ସେଇ ଖଣ୍ଡା ଗୋଟି ବି ଗୋଟାଉଥିଲି। ଆଉ ସେ ଜାଗାରୁ ଆସି ଭଗବାନ ମୋତେ ଆସିକି ଜାଗାରେ ପହଞ୍ଚେଇଛନ୍ତି। ସବୁ ଦର୍ଶକମାନଙ୍କ ଆଶୀର୍ବାଦ ଆଉ ଭଲ ବଡ଼ ବଡ଼ ଭାଇମାନଙ୍କର ବି ଭଲ ପାଇବା ପାଇଁ ଆଜି ଏ ଜାଗାରେ ପହଞ୍ଚିଛି। ଆଉ ଏଇ ଡ୍ୟାନ୍ସର ଭାଇମାନଙ୍କର ଭଲ ପାଇବା ଆଉ ତାଙ୍କର ସହଯୋଗ ଆଉ ତାଙ୍କର ସବୁକିଛି ପାଇଁ ମୋତେ ଆଜି ଏ ଜାଗାରେ ପହଞ୍ଚିଛି ଆଉ। ଆପଣ ଏ ଗେଟଅପ୍ କୋଉଥିପାଇଁ ନେଇଛନ୍ତି? କ'ଣ ଗେଟଅପ୍ର ରହସ୍ୟ ଅଛି? ଏ ଗେଟଅପ୍ ତ ମୁଁ ତ କହିବିନି, ତ ଏଇଟା ନ୍ୟୁଜ୍ରେ ବି ଭାଇରାଲ୍ ହେଇଛି କେଜିଏଫ୍। ଆଉ କେଜିଏଫ୍ ଗେଟଅପ୍ଟା ଯେତେବେଳେ ବାହାରିଲା, ଫିଲ୍ମଟା ବାହାରିଲା କେଜିଏଫ୍, ଆଉ ମୁଁ ବି ଦେଖି ଚିନ୍ତାଧାରା କଲି, ଏଇଟା ନେଇକି ଦର୍ଶକଙ୍କ ପାଖରେ ପହଞ୍ଚେଇବି ଆଉ ଏ ଗେଟଅପ୍ଟା ବି ନେବି। ଆଉ ଠାକୁରଙ୍କ ଦୟାରୁ ସେ ବି ଗେଟଅପ୍ଟା ସଫଳତା ପାଇଛି। ଆଉ ମୋତେ ବି କିଛିଟା ସମ୍ମାନିତ ବି ମିଳିଛି ଆଉ ବହୁତ ଭଲ ଲାଗିଛି ଆଉ ବହୁତ ଶାନ୍ତି ଉପଲବ୍ଧ କରିଛି। ଆପଣ ଏ ଯାତ୍ରାରେ ଏମିତି ଥିବେ ନା କିଛି ପାର୍ଟି ଚେଞ୍ଜ କରିବେ? ହଁ, ଏ ପାର୍ଟି ମୁଁ ଏ ବର୍ଷ ଚେଞ୍ଜ କରୁଛି ଆଉ ନେକ୍ସଟ ଇୟର୍ ଯାଉଛି ଅପେରା ସାଇ ଦୁର୍ଗା ଆଉ ସେଠି କିଛି ଭୂମିକା ବି ଚେଞ୍ଜ ହେଉଛି, ସେଟା ଦର୍ଶକ ଦେଖିବେ। ଆଉ ମାଷ୍ଟର ଭୂମିକା ତ ରହିବ କୋରିଓଗ୍ରାଫି, ଆଉ କିଛି ବି ନୂଆ ଭୂମିକା କିଛି ଲୋକ ଦେଖିବେ ଆଉ ଆସନ୍ତୁ, ଦେଖିଲେ ବି ଜାଣିବେ। ଆଉ ମୁଁ ଆଉ କହିବାଟା ବି ଠିକ୍ ହେବନି। ଆଉ ଏଚ୍ କେ ନ୍ୟୁଜ୍ କ'ଣ କହିବେ? ଆଉ ମୁଁ ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆପଣମାନଙ୍କ ପାଇଁ ତ ହିଁ ଆମେ ଏଠିକି ପହଞ୍ଚିଛୁ ଆଉ ଆପଣମାନଙ୍କ ପାଇଁ ତ ହିଁ ଆମକୁ ହଜାର ହଜାର ଦର୍ଶକ ଆଉ ଓଡ଼ିଶାବାସୀ 4.5 କୋଟି ଲୋକ ଆମକୁ ବି ଦେଖିବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଆପଣମାନଙ୍କୁ ନମସ୍କାର।